ଋଷି କଶ୍ୟପ ଏବଂ ମାତା ଦିତିଙ୍କର 2 ପୁତ୍ର ଥିଲେ, ହିରଣ୍ୟକଶିପୁ ଏବଂ ହିରଣାକ୍ଷ। ସେମାନେ ଜନ୍ମ ହେବା କ୍ଷଣି ବିଶାଳ ପର୍ବତର ଆକାର ଧାରଣ କଲେ। ତାଙ୍କର ତେଜରେ ଦେବତାମାନଙ୍କର ମଧ୍ୟ ତେଜ ହ୍ରାସ ପାଇଲା। ତେଣୁ ଦେବତାମାନେ ଭୟଭୀତ ହୋଇଗଲେ ଏବଂ ବ୍ରହ୍ମଦେବଙ୍କ ନିକଟକୁ ଗଲେ, ଯାଇ ସମସ୍ତ କଥା ଜଣାଇଲେ। ଏହାପରେ ହିରଣ୍ୟକଶିପୁ ଓ ହିରଣାକ୍ଷ ବ୍ରହ୍ମଦେବଙ୍କୁ କଠୋର ତପସ୍ୟା କଲେ। ବ୍ରହ୍ମଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଏହି ବରଦାନ ଦେଲେ ଯେ ତାଙ୍କୁ ଦେବତା ଅଥବା ଦୈତ୍ୟ କେହି ହେଲେ ମାରିପାରିବେ ନାହିଁ। ବ୍ରହ୍ମାଙ୍କ ଠାରୁ ଏପରି ବରଦାନ ପାଇସାରିବା ପରେ ସେମାନେ ତ୍ରିଭୁବନରେ ନିଜର ଆଧିପତ୍ୟ ବିସ୍ତାର ନିମନ୍ତେ ବହୁତ ଉତ୍ପାତ କଲେ। ହିରଣାକ୍ଷ ଇନ୍ଦ୍ରଲୋକରେ ଦେବତାମାନଙ୍କ ଉପରେ ଆକ୍ରମଣ କରି ବହୁତ ଉତ୍ପାତ କଲା। ତାହା ସହ ମୁକାବିଲା କରିବା ପାଇଁ ଦେବତାମାନଙ୍କ ପାଖରେ ସାମର୍ଥ୍ୟ ନଥିଲା। ସେହି କାରଣରୁ ଦେବତାମାନେ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ। ସେତିକିବେଳେ ହିରଣ୍ୟକଶିପୁର ଦୃଷ୍ଟି ପଡ଼ିଲା ସମୁଦ୍ର ଉପରେ। ତେଣୁ ସମୁଦ୍ରକୁ ଯାଇ ସମୁଦ୍ର ମଧ୍ୟରେ ଦଳିମନ୍ଥି ଉତ୍ପାତ କଲା। ଏହା ଦେଖି ଜଳଚର ଜୀବମାନେ ମଧ୍ୟ ଭୟଭୀତ ହୋଇଗଲେ। ତେଣୁ ସେମାନେ ଜଳଦେବତା ବରୁଣଙ୍କ ନିକଟରେ ଶରଣ ପଶିଲେ। ଏହା ଦେଖି ହିରଣ୍ୟକଶିପୁ ବରୁଣଙ୍କୁ କହିଲା, କିଛି କହିବା ପୂର୍ବରୁ ପ୍ରଥମେ ଆସି ମୋ ସହ ଯୁଦ୍ଧ କର। କିନ୍ତୁ ବରୁଣ କହିଲେ ଯେ ତୁମେ ତ ଅତି ବିଶାଳ ଏବଂ ମୁଁ ଅତି କ୍ଷୁଦ୍ର, ତେଣୁ ତୁମ ସହ ମୋର ଯୁଦ୍ଧ କରିବା ପାଇଁ ଶକ୍ତି ନାହିଁ। ବରୁଣ କହିଲେ ଯେ ତୁମ ସହ ଯୁଦ୍ଧ କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁଙ୍କର କ୍ଷମତା ଅଛି। ଏହା ଦେଖି ହିରଣ୍ୟକଶିପୁ ବିଷ୍ଣୁଙ୍କ ସହ ଯୁଦ୍ଧ କରିବା ପାଇଁ ତାଙ୍କୁ ଖୋଜିବାକୁ ଲାଗିଲା। ସେହି ସମୟରେ ରାକ୍ଷସ ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ରର ଅତି ଗଭୀରର ରସାତଳରେ ନେଇ ରଖିଥିଲେ। ଏହା ଦେଖି ବ୍ରହ୍ମଦେବ ଯାଇ ବିଷ୍ଣୁଙ୍କ ନିକଟରେ ପୃଥିବୀକୁ ରସାତଳରୁ ଉଦ୍ଧାର କରିବା ନିମନ୍ତେ ପ୍ରାର୍ଥନା କଲେ। ଏହି ସମୟରେ ପ୍ରଜାପତି ବ୍ରହ୍ମାଙ୍କ ନାକରୁ ଆଙ୍ଗୁଳି ଆକାରରେ ଏକ ବରାହ ଶିଶୁ ଜନ୍ମ ନେଲା। ସେ ବାହାରକୁ ଆସିବା ମାତ୍ରେ ଏକ ବିଶାଳ ରୂପ ଧାରଣ କଲେ ଏବଂ ଲମ୍ଫ ଦେଇ ସମୁଦ୍ର ଭିତରକୁ ପ୍ରବେଶ କଲେ। ଏହାପରେ ସମୁଦ୍ର ମଧ୍ୟରେ ସେ ପୃଥିବୀକୁ ଖୋଜିବାକୁ ଲାଗିଲେ। ଏହା ଦେଖି ହିରଣାକ୍ଷ ସେହି ବରାହ ରୂପୀ ବିଷ୍ଣୁଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ। ଏହାପରେ ବରାହ ରୂପୀ ବିଷ୍ଣୁ ରାକ୍ଷସ ହିରଣାକ୍ଷକୁ ବଧ କରି ନିଜର 2ଟି ବିଶାଳ ଦାନ୍ତ ସାହାଯ୍ୟରେ ପୃଥିବୀକୁ ରସାତଳରୁ ଉଦ୍ଧାର କଲେ।